ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋସ୍ମିତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇଆସିଛି, ଯେଉଁଥିରେ କି ଆମେ OTPC ନର୍ସିଂ ଅଫିସର ଏକ୍ଜାମକୁ ପ୍ରିପାରେସନ୍ କରିବା ପାଇଁ ଯାଉଛେ, ଯେଉଁଟାକି ଆମର ମେନଲି ଫୋକସ୍ ରହିବ MCQ ପାଟର୍ନ କୋଶ୍ଚିନ୍ ଉପରେ। ତ ଆପଣମାନେ ଜାଣିଥିବେ ଆମର ମେ ମାସରେ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିବାକୁ ଯାଉଛି। ତ ଆଡ଼ଭର୍ଟାଇଜମେଣ୍ଟ ପରେ ମାସେ ଦୁଇ ମାସ ପରେ ତାର ଏକ୍ଜାମ ବି କଣ୍ଡକ୍ଟ ହୋଇଯିବ, OTPC କଣ୍ଡକ୍ଟ କରିବ। ତ ଜମା ବି ଆଉ ନ ଡରି କରି ଆପଣମାନେ ବହୁତ ମାନେ ପରିଶ୍ରମ କରନ୍ତୁ, ଯେମିତିକି OTPC ଏକ୍ଜାମିନେସନ୍ରେ ଆପଣମାନେ ମାନେ ଫେସ୍ କରିପାରିବେ ଆଉ କ୍ରାକ୍ କରିପାରିବେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଗରୁ ବି ମୋ ଚ୍ୟାନେଲରେ ନେଇଆସିଛି, ତ ତାକୁ ଯାଇକରି ବି ଦେଖିପାରିବେ, ନହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେଠୁ ବି ଯାଇ ମଧ୍ୟ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲର୍ କରନ୍ତୁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। OTPC ନର୍ସିଂ ଅଫିସର ଏକ୍ଜାମ ଆମର ମେନଲି ଫୋକସ୍ ରହିଲା MCQ କୋଶ୍ଚିନ୍ ପ୍ରିପାରେସନ୍ ଉପରେ। ତ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମର, ଇନସାଇଡ୍ ଦ ଅମ୍ବିଲିକାଲ କର୍ଡ ଇନସାଇଡ୍ ଦ ଅମ୍ବିଲିକାଲ କର୍ଡ ଦେୟାର ଆର୍। ତ ଆମର ଅମ୍ବିଲିକାଲ କର୍ଡ ଭିତରେ ଆମର କେତେଟା ଆର୍ଟେରୀ କେତେଟା ଭେନ୍ ଅଛି, ସେଇଟା ମୁଁ ପଚାରିଛି। ଅପସନ୍ ଦେଖନ୍ତୁ, 2 ଆର୍ଟେରୀଜ୍ ଆଣ୍ଡ 1 ଭେନ୍, 1 ଆର୍ଟେରୀ ଆଣ୍ଡ 1 ଭେନ୍, 2 ଆର୍ଟେରୀଜ୍ ଆଣ୍ଡ 1 ଭେନ୍, 1 ଆର୍ଟେରୀଜ୍ ଆଣ୍ଡ 2 ଭେନ୍। ତ ଏ ଅପସନ୍ ଭିତରୁ ଆମକୁ ରାଇଟ୍ ଆନ୍ସର୍ ବାଛିବାର ଅଛି। ତ ଇନସାଇଡ୍ ଦ ଅମ୍ବିଲିକାଲ କର୍ଡ ଭିତରେ ଆମର କେତୋଟି ଆର୍ଟେରୀ ଆଉ କେତୋଟି ଭେନ୍ ଅଛି, ଠିକ୍ ଅଛି। ଯଦି ଆପଣମାନେ ଜାଣିଛନ୍ତି ଜଲ୍ଦି ତଳେ କମେଣ୍ଟ କରିଦିଅନ୍ତୁ। ଏଇଟା ଆମର ଏଇ OTPC ଯେଉଁ 6432 ପୋଷ୍ଟ ପଡ଼ିଥିଲା, ଏଇ କୋଶ୍ଚିନ୍ ବି ଆସିଥିଲା। ତ ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ରିପିଟ୍ ହେଇଛି। ତ ଦେଖନ୍ତୁ ଆର ରାଇଟ୍ ଆନ୍ସର୍ କ'ଣ ହେବ, ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ 2 ଆର୍ଟେରୀଜ୍ ଆଣ୍ଡ 1 ଭେନ୍। ତ ଅମ୍ବିଲିକାଲ କର୍ଡ ଭିତରେ ଆମର 2 ଆର୍ଟେରୀ ଆଉ 1 ଭେନ୍ ଥାଏ। ତ ମୁଁ ଆପଣଙ୍କୁ ପିକ୍ଚର୍ଟି ମଧ୍ୟ ଦେଖିଦେଉଛି, ଆପଣଙ୍କର ନିଶ୍ଚୟ ମନେ ରହିବ। ତ ଦେଖନ୍ତୁ ଏଇଟା ଆମର ପ୍ଲାସେଣ୍ଟା, ତ ଦେଖନ୍ତୁ ଏଇଟା ଆମର ପ୍ଲାସେଣ୍ଟା ହେଲେ ଦେଖନ୍ତୁ ବେବିକି ଯେଉଁଟା ଲାଗିଛି ଆମର ଅମ୍ବିଲିକାଲ କର୍ଡ଼ଟି, ଦେଖନ୍ତୁ ଏଇଠି ଅମ୍ବିଲିକାଲ ଆର୍ଟେରୀ 2 ଯେଉଁ ବ୍ଲୁଇସ୍ କଲର୍ ଦେଇଛି, 2 ଆର୍ଟେରୀ ଆଣ୍ଡ 1 ରେଡ୍ କଲର୍ ଯେଉଁଟା ଦେଇଛି ଅମ୍ବିଲିକାଲ ଭେନ୍, ଠିକ୍ ଅଛି। ଭାବୁଛି ଆପଣଙ୍କୁ ଏଇଟା ବହୁତ ମାନେ ହେଲ୍ପଫୁଲ୍ ଲାଗିଥିବ ଏଇ ଚିତ୍ରଟି। ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ହଁ, ନେକ୍ସଟ କୋଶ୍ଚିନ୍ 2 ହ୍ୱାଟ୍ ଇଜ୍ ଏନ୍ୟୁରିସିସ୍। ତ ଏନ୍ୟୁରିସିସ୍ର ମିନିଂ କ'ଣ, ଠିକ୍ ଅଛି, ଆମକୁ ଏଠି କହିବାର ଅଛି ଏନ୍ୟୁରିସିସ୍ ମାନେ କ'ଣ। ତ ଅପସନ୍ ଦେଖନ୍ତୁ, ଅପସନ୍ ଏ କ'ଣ ହେଲା, ଲସ୍ ଅଫ୍ କଣ୍ଟ୍ରୋଲ ଅଫ୍ ୟୁରିନ୍, ଲସ୍ ଅଫ୍ କନସିୟସନେସ୍, ଲସ୍ ଅଫ୍ କଣ୍ଟ୍ରୋଲ ଅଫ୍ ଷ୍ଟୁଲ୍, ଲସ୍ ଅଫ୍ କଣ୍ଟ୍ରୋଲ ଅଫ୍ ଭୋମିଟିଂ। ତ ଏନ୍ୟୁରିସିସ୍ କହିଲେ ଆମର କ'ଣ ବୁଝାଏ, ଡାଇରେକ୍ଟ କୋଶ୍ଚିନ୍ ଦେଇଛି। ତ ଏନ୍ୟୁରିସିସ୍ ମାନେ କ'ଣ ଆପଣଙ୍କୁ ଜଣାଥିବାର ଅଛି, ତ ମୁଁ ଆପଣଙ୍କୁ ରାଇଟ୍ ଆନ୍ସର୍ କହିଦେଉଛି। ଏନ୍ୟୁରିସିସ୍ ମାନେ କହିଲେ ଆମର ଲସ୍ ଅଫ୍ କଣ୍ଟ୍ରୋଲ ଅଫ୍ ୟୁରିନ୍, ତାମାନେ ଆମେ ୟୁରିନ୍ ୟୁରିନ୍କୁ କଣ୍ଟ୍ରୋଲ କରିବା ପାଇଁ, ମନେକର ଯେମିତି ଗୋଟେ ପବ୍ଲିକ୍ ସ୍ଥାନରେ ଆମେ ୟୁରିନ୍ କରିବାନି, ଗୋଟେ ଆମକୁ ପ୍ରାଇଭେସି ଦରକାର। ତ ସେଠି ଆମର ୟୁରିନ୍ କଣ୍ଟ୍ରୋଲ ଆମେ କରିକି ଗୋଟେ ଜାଗାରେ ମାନେ ପ୍ରାଇଭେସିରେ କରୁଛେ, ତ ଆମର ସେଇ ଜାଗାଟା କଣ୍ଟ୍ରୋଲ ହେବନି, ତ ତାକୁ ଆମେ ଏନାଲିସିସ୍ କହିଥାଉ। ଯେଉଁଟାକି ଆମର ବେଡ୍ ୱେଟିଂ ଟାଇପ୍ର ଛୋଟବେଳେ ଆମର ପିଲାମାନେ କରନ୍ତି, ତାଙ୍କର ଯେଉଁଟାକି କଣ୍ଟ୍ରୋଲ ନଥାଏ, ଆଉ ଓଲ୍ଡ ଏଜ୍ରେ ବି ଏଇଟା ମେନ୍ଲି ଦେଖାଯାଏ। ତ ମୁଁ ଆପଣଙ୍କୁ କହିରଖୁଛି, ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଲସ୍ ଅଫ୍ କଣ୍ଟ୍ରୋଲ ଅଫ୍ ୟୁରିନ୍, ତ ଆମର ୟୁରିନ୍କୁ ଆମେ କଣ୍ଟ୍ରୋଲରେ ରଖିପାରିବା ନାହିଁ। ତ ଦେଖନ୍ତୁ, ଯେମିତିକି ଆମର ଗୋଟେ ପ୍ରକାର ଏନାଲିସିସ୍ର ଏକ୍ଜାମ୍ପଲ୍ କହିଲେ, ଆମର ବେଡ୍ ୱେଟିଂ ଯେଉଁଭଳି ମାନେ ପିଲାମାନେ ହେଉ, ବଡ଼ ପିଲା ବି କରିଦିଅନ୍ତି, ତ ତାକୁ ଆମେ ଏନାଲିସିସ୍ କହିଥାଉ। ତାଙ୍କର କଣ୍ଟ୍ରୋଲ ମାନେ ୟୁରିନ୍କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ପାଖରେ କ୍ଷମତା ନଥାଏ, ଠିକ୍ ଅଛି। ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ମେଜର୍ ପୋର୍ସନ୍ ଅଫ୍ କ୍ୟାଲସିୟମ୍ ଇନ୍ ଦ ବଡି ଇଜ୍ ଫାଉଣ୍ଡେଡ୍। ତ ମେଜର୍ ପୋର୍ସନ୍ କହିଲେ ଆମର କେଉଁ ଜାଗାରେ କ୍ୟାଲସିୟମ୍ ଅଧିକା ଫାଉଣ୍ଡ ଅଧିକା ଦେଖାଯାଏ ବଡ଼ିରେ, ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ ଆପଣଙ୍କୁ କହିବାର ଅଛି, ଅପସନ୍ସ ଦେଖନ୍ତୁ, ଅପସନ୍ ଏ ବ୍ଲଡ୍, ଅପସନ୍ ବି ହାର୍ଟ, ଅପସନ୍ ସି ମସଲ, ଅପସନ୍ ଡି ଦ୍ୟାଟ୍ ଇଜ୍ ବୋନ୍। ତ ରାଇଟ୍ ଆନ୍ସର୍ କ'ଣ ଅଛି, କହିଛି କ୍ୟାଲସିୟମ୍। ତ କ୍ୟାଲସିୟମ୍ ମେନ୍ଲି ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଏଇଟା ବି ବହୁତ ଥର ବି କୋଶ୍ଚିନ୍ ରିପିଟେଡ୍ ହେଇଛି, କ୍ୟାଲସିୟମ୍ ମେନ୍ଲି ଆମର ବୋନ୍ ଆଣ୍ଡ ଟିଥ୍ରେ ଦେଖାଯାଏ, ଏଇଟା ଆପଣ ନିଶ୍ଚିନ୍ତ ଜାଣିଥିବେ, କ୍ୟାଲସିୟମ୍ ଆମର ବୋନ୍ ଆଉ ଟିଥ୍ରେ ଦେଖାଯାଏ। ତ ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଦ୍ୟାଟ୍ ଇଜ୍ ବୋନ୍, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଦେଖେଇ ରଖୁଛି, ମେଜର୍ ପୋର୍ସନ୍ କହିଲେ ଆମେ ଦେଖନ୍ତୁ ଏଠି ରାଇଟ୍ ଆନ୍ସର୍ ଅପସନ୍ ଡି ଦ୍ୟାଟ୍ ଇଜ୍ ବୋନ୍, ଠିକ୍ ଅଛି। ଆମର ବୋନ୍ରେ ମେନ୍ଲି କ୍ୟାଲସିୟମ୍ ଅଧିକା ମାତ୍ରାରେ ଦେଖାଯାଏ, ଆଉ ଯଦି ସେଠି ଟିଥ୍ ବି ଥାଆନ୍ତା ତ ଟିଥ୍ରେ ବି ଆମର କ୍ୟାଲସିୟମ୍ ଦେଖାଯାଏ, ଦ୍ୟାଟ୍ ଇଜ୍ ଆନ୍ସର୍ ହେଉଛି ଆମ ଆକ୍ଚୁଆଲି ବୋଥ୍ ବୋନ୍ସ ଆଣ୍ଡ ଟିଥ୍, ଠିକ୍ ଅଛି। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଦେଖିବା ମାନେ କୋଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଦେନ୍ ଦେଖନ୍ତୁ କୋଶ୍ଚିନ୍ ନମ୍ବର 4, ବଡିଜ୍ ଡିଫେନ୍ସ ମେକାନିଜିମ୍ ଏଗ୍ନେଷ୍ଟ ପାଥୋଜେନ୍ସ ଇଜ୍ ନୋନ୍ ଆଜ୍। ତ ଆମ ବଡିରେ ଯେଉଁ ଡିଫେନ୍ସ ମେକାନିଜିମ୍ ଅଛି ଏଗେନ୍ସ ପାଥୋଜେନ୍ସ, କ'ଣ ନା ପାଥୋଜେନ୍ସ କହିଲେ ଆମର ଫରେନ୍ ବଡି, ଫରେନ୍ ଆମର ଯେଉଁ ରହିଲେ ବ୍ୟାକ୍ଟେରିଆ ଭାଇରସ୍ ସବୁ, ମାନେ ଏନି ଫରେନ୍ ବଡିକୁ ଆମ ବଡି ଯେଉଁ ଡିଫେନ୍ସ କରୁଛି, ଡିଫେନ୍ସ ମାନେ ଆମର ଅଟକଉଛି, ତ ସେଇ କ୍ଷମତାଟାକୁ ଆମେ କ'ଣ ବୋଲି କହିଥାଉ, ଠିକ୍ ଅଛି। ଦେଖନ୍ତୁ ଅପସନ୍ସ, ସିକ୍ରେସନ୍ ଅଫ୍ ହର୍ମୋନ୍ସ, ହାଇପର୍ ସେନ୍ସିଟିଭିଟି, ଲୋକୋମୋସନ୍ ଆଣ୍ଡ ଇମ୍ୟୁନିଟି। ତ ମୁଁ ଭାବୁଛି କି ଏଭବ୍ 90% ଷ୍ଟୁଡେଣ୍ଟକୁ ଜଣାଥିବ ଏହାର ଆନ୍ସର୍। ତ କହି ରଖୁଛି, ବଡିଜ୍ ଡିଫେନ୍ସ ମେକାନିଜିମ୍କୁ ଆମେ ଗୋଟେ ଆମର ଯେତେବେଳେ ଫରେନ୍ ବଡି ଆମ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି, ତ ଆମ ବଡି ତାକୁ ନିଶ୍ଚିନ୍ତ ରୋକିବାକୁ ଚେଷ୍ଟା କରେ, ତ ଆମେ ସେୟାକୁ କ'ଣ କହେ, ଠିକ୍ ଅଛି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ଇମ୍ୟୁନିଟି। ତ ଇମ୍ୟୁନିଟି କହିଲେ ଆମର ପ୍ରତିରୋଧକ ଶକ୍ତି, ଠିକ୍ ଅଛି। ତ ମାନେ ଓଡ଼ିଆରେ ପୁରା କହିଲେ ଆମର ପ୍ରତିରୋଧକ ଶକ୍ତି ଆମେ ତାକୁ କହିଥାଉ, ଯେଉଁଟାକି ଆମର ଇମ୍ୟୁନିଟି, ଠିକ୍ ଅଛି। ତ 4 ସରିଲା, ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଏ ଇମେଜ୍ଟାକୁ ମୁଁ
ପିକ୍ କରି ରଖିଛି, ଯେମିତିକି ଆମର ଏ ଯେଉଁ ସବୁ ଭାଇରସ୍ ବ୍ୟାକ୍ଟେରିଆ ଯାହା ବି ସବୁ ଆମ ବଡ଼ିକୁ ଆସୁଛି ଆମେ ଆମ ବଡ଼ି ତାକୁ ରୋକେ, ଦ୍ୟାଟ୍ ଇଜ୍ କଲ୍ ଇମ୍ୟୁନିଟି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର, ଫର୍ ଏ ପ୍ରେଗନେଣ୍ଟ ଓମେନ୍ ହ୍ୱାଟ୍ ଇଜ୍ ଦ ମିନିମମ୍ ନମ୍ବର ଅଫ୍ ANC। ANC କହିଲେ ଆମର ଆଣ୍ଟିନାଟାଲ୍ କେୟାର୍ ଭିଜିଟ୍, ଠିକ୍ ଅଛି। ତ ANC ଭିଜିଟ୍ସ ରେକମେଣ୍ଡେଡ଼, ତ ଆକର୍ଡ଼ିଙ୍ଗ ଟୁ WHO ଆମର କେତୋଟି ଆଣ୍ଟିନାଟାଲ କେୟାର ଭିଜିଟ୍ ଗୋଟେ ପ୍ରେଗନାଣ୍ଟ ମଦର କରିବ ମାନେ ଡକ୍ଟରଙ୍କୁ, ଠିକ୍ ଅଛି। ତ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ର ଅପସନ୍ 6 ଭିଜିଟ୍ସ, 1 ଭିଜିଟ୍, 4 ଭିଜିଟ୍ସ, 5 ଭିଜିଟ୍ସ। ତ କେତୋଟି ଭିଜିଟ୍ ଆମର ଆଣ୍ଟିନାଟାଲ କେୟାର, ଆଣ୍ଟିନାଟାଲ କେୟାର କହିଲେ ଆମର ପ୍ରେଗନାନ୍ସି ପୂର୍ବରୁ କେତୋଟି ଭିଜିଟ୍ ଗୋଟେ ପ୍ରେଗନାଣ୍ଟ ଓମେନ୍ କରିବ। ତ ଆର ରାଇଟ୍ ଆନ୍ସର ହେଉଛି ଅପସନ୍ C, ଦ୍ୟାଟ୍ ଇଜ୍ 4 ଭିଜିଟ୍ସ। ତ 4ଟି ଭିଜିଟ୍ ଆମର ଆଣ୍ଟିନାଟାଲ ପିରିୟଡ଼ରେ ଗୋଟେ ପ୍ରେଗନାଣ୍ଟ ଓମେନ୍ ତାକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେବେ କେବେ ତାକୁ ଦେଖିବାକୁ ପଡ଼ିବ। 4 ଭିଜିଟ୍ ଯେଉଁ କରିବେ ସେଇଟା କେବେ କେବେ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଡ୍ୟୁଲିଂ ଆଣ୍ଡ ଟାଇମିଂ ଅଫ୍ ଆଣ୍ଟିନାଟାଲ କେୟାର ଭିଜିଟ୍ ଦେଖନ୍ତୁ, ଫାଷ୍ଟ ଭିଜିଟ୍ କେବେ ନା ବାଏ 16 ୱିକ୍ସ ଆଣ୍ଡ ହୋଏନ୍ ଓମେନ୍ ଫାଷ୍ଟ ଥିଙ୍କ୍ ସି ଇଜ୍ ପ୍ରେଗନାଣ୍ଟ। ଯେତେବେଳେ ଗୋଟେ ଓମେନ୍ ଭାବୁଛି କି ମୁଁ ପ୍ରେଗନାଣ୍ଟ ଅଛି, ଆସୁନୁ ଆସ ସେ ଦେଖିବାକୁ ଯିବେ ଫାଷ୍ଟ ଭିଜିଟ୍, ଠିକ୍ ଅଛି। ଦେନ୍ ସେକେଣ୍ଡ ଭିଜିଟ୍ କେବେ ନା ଆଟ୍ 24 to 28 ୱିକ୍ସ, ଦେନ୍ ଥାର୍ଡ଼ ଭିଜିଟ୍ କେବେ ଆଟ୍ 32 ୱିକ୍ସ, ଦେନ୍ ଫୋର୍ଥ ଭିଜିଟ୍ କେବେ ଆଟ୍ 36 ୱିକ୍, ଆଣ୍ଡ ଅଦର ଭିଜିଟ୍ସ ଏଇଟା ବି ଗୋଟେ ଦେଖନ୍ତୁ ରେକମେଣ୍ଡେଡ଼ କି ଇଫ୍ କମ୍ପ୍ଲିକେସନ୍ସ ଅକର୍ସ ଫଲୋ ଅପ୍ ଅର୍ ରେଫରାଲ୍ ଇଜ୍ ନେଡ଼େଡ଼। କ'ଣ କହିଲା ନା, ଯଦି ବି କିଛି ଆପଣଙ୍କର କମ୍ପ୍ଲିକେସନ୍ ଅଛି ଦେନ୍ ଆପଣଙ୍କୁ 4ଟା ଭିଜିଟ୍କୁ ଛାଡ଼ିକରି ମଧ୍ୟ ଆଉ କେତୋଟି ଭିଜିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। ତ ଯଦି ମାନେ ଜାଣିଥିଲେ ଆଗରୁ ତଳେ କମେଣ୍ଟରେ ନିଶ୍ଚୟ କହିବେ କି ମୁଁ ମାନେ ଜାଣିଥିଲି ଏଇ କ୍ୱେଶ୍ଚିନ୍ ନମ୍ବରର ଏଇ କ୍ୱେଶ୍ଚିନ୍ଟା ବୋଲି, ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 6 ନମ୍ବର, ଦ 2011 ସେନ୍ସସ୍ ଦ ଆପ୍ରୋକ୍ସିମେଟ୍ ପପୁଲେସନ୍ ଅଫ୍ ଇଣ୍ଡିଆ। ତ ଆମର 2011 ସେନ୍ସସ୍ ଅନୁଯାୟୀ ପପୁଲେସନ୍ ଇଣ୍ଡିଆର କେତେ ଆପ୍ରୋକ୍ସିମେଟ୍? ତ କ୍ୱେଶ୍ଚିନ୍ ଅପସନ୍ ଦେଖନ୍ତୁ, 121 କରୋଡ଼, 150 କରୋଡ଼, 160 କରୋଡ଼, 180 କରୋଡ଼। ତ ଆର ରାଇଟ୍ ଆନ୍ସର କ'ଣ ଆପଣଙ୍କୁ ଭାବୁଛି ନିଶ୍ଚିନ୍ତ ଜଣାଥିବ, ଯେଉଁଟାକି ସେନ୍ସସ୍ କହିଲେ ଆମର ପପୁଲେସନ୍ କାଉଣ୍ଟ, ଗୋଟେ କଣ୍ଟ୍ରିରେ ଗୋଟେ ରିଜନ୍ରେ ଗୋଟେ କେତେ ପପୁଲେସନ୍ ଅଛି ତାକୁ ଆମେ ସେନ୍ସସ୍ ଭାବି ମାନେ ଗଣୁ। ତ ତାକୁ ଗଣିବାକୁ ଆମର ସେନ୍ସସ୍ କୁହାଯାଏ, ସେଇଟା ଯେଉଁଟାକି 10 ବର୍ଷକୁ ଥରେ ହୁଏ, ଠିକ୍ ଅଛି। 10 ବର୍ଷକୁ ଥରେ ହୁଏ, ଏଇଟା 2011 ହେଇଥିଲା, ତାପରେ 2021 ହେବାର ଥିଲା, ଯେହେତୁ କୋଭିଡ଼ ପାଇଁ ସେଇଟା ବି ହେଇନି। କିନ୍ତୁ 2011 ସେନ୍ସସ୍ ସୁଦ୍ଧା ଆମର ମାନେ ଇଣ୍ଡିଆର ପପୁଲେସନ୍ କେତେ ଥିଲା? ତ ଦେଖନ୍ତୁ ଆର ରାଇଟ୍ ଆନ୍ସର କହିଲେ ଆମର 121 କରୋଡ଼, ଠିକ୍ ଅଛି। ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର। ତ 2011 ସେନ୍ସସ୍ କ'ଣ କହୁଛି ନା, ଆମର ପପୁଲେସନ୍ ଥିଲେ 121 କୋଟି, ଠିକ୍ ଅଛି। ତ ରାଇଟ୍ ଆନ୍ସର ଏ। ତ ଦେଖନ୍ତୁ ସେନ୍ସସ୍ କହିଲେ ଗୋଟେ କଣ୍ଟ୍ରିର ବେସିସ୍ ଆମର ଯେଉଁ ସବୁ ରହିଲେ ପପୁଲେସନ୍, ତ ସବୁ ପପୁଲେସନ୍କୁ ଆମେ ଗଣିବା ପାଇଁ ଆମେ ସେନ୍ସସ୍ କହିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆନ୍ସର ଭଲ ଲାଗୁଛି ତ କମେଣ୍ଟରେ ବି ମୋତେ ଜଣାନ୍ତୁ, ମୁଁ ଆହୁରି ଏମିତି ଇଣ୍ଟରେଷ୍ଟିଂ ହେବ, ମୋର ବି ଇଣ୍ଟରେଷ୍ଟ ହେବ କି ମୁଁ ଆପଣଙ୍କୁ ଆହୁରି କ୍ୱେଶ୍ଚିନ୍ ଆନ୍ସର ବତେଇବି, ଆହୁରି କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କ ପାଇଁ ଶୀଘ୍ର ଶୀଘ୍ର ଆଣିବି। ତ ଦେଖନ୍ତୁ କ୍ୱେଶ୍ଚିନ୍ ଆନ୍ସର, 7 ନମ୍ବର, ଦ କଲର୍ କୋଡ୍ ୟୁଜ୍ଡ ଫର୍ ଡିସ୍କାର୍ଡ ଏ ଡେଡ୍ ବଡି ପାର୍ଟ ଇଜ୍, ଠିକ୍ ଅଛି। ଗୋଟେ ଡେଡ୍ ବଡି ଅଛି ତାକୁ ଆମେ କେଉଁ କଲର୍ କୋଡ଼୍ରେ ଆମେ ତାକୁ ଡିସ୍କାର୍ଡ କରିବା? ଆପଣମାନେ ଜାଣିଥିବେ ଯେମିତିକି ରହିଲା ବ୍ଲାକ୍, ୟେଲୋ, ବ୍ଲୁ ବ୍ୟାଗ୍, ସବୁ ଯେମିତି ଆମର ସବୁ ଥାଏ କୋଡ଼ିଂ, କେଉଁଠି କ'ଣ ପଡ଼ିବ? ତ ଆପଣଙ୍କୁ କହିବାର ଅଛି କି ଆମର ଡିସ୍କାର୍ଡ ଡେଡ଼୍ ବଡ଼ିକୁ ଡିସ୍କାର୍ଡ କରିବା ପାଇଁ ଆମେ କେଉଁ ମାନେ କଲର୍ କୋଡ଼୍ରେ ୟୁଜ୍ କରିବା? ଅପସନ୍ ଏ ୟେଲୋ, ଅପସନ୍ ବି ବ୍ଲାକ୍, ଅପସନ୍ ସି ରେଡ଼, ଅପସନ୍ ଡି ଗ୍ରୀନ୍। ତ ଦେଖନ୍ତୁ ୟେଲୋରେ କ'ଣ କ'ଣ ପଡ଼େ ଆପଣଙ୍କୁ ଜଣାଥିବାର ଅଛି, ବ୍ଲାକ୍ରେ ବି ଜଣାଥିବାର ଅଛି, ରେଡ଼୍ରେ ବି ଜଣାଥିବାର ଅଛି, ଗ୍ରୀନ୍ରେ ଜଣାଥିବାର ଅଛି। ତ ମୁଁ କହି ରଖୁଛି ଆପଣଙ୍କୁ ଆର ରାଇଟ୍ ଆନ୍ସର ହେବ କ'ଣ ନା ୟେଲୋ। ତ ୟେଲୋ ବ୍ୟାଗ୍ରେ ମେନ୍ଲି ଆମର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଅନୁଯାୟୀ ୟେଲୋ ବ୍ୟାଗ୍ରେ ଆମର ଯାହା ବି ରହିଲା ସବୁ ବଡ଼ି ଫ୍ଲୁଇଡ୍ସ, ବଡ଼ି ପାର୍ଟସ୍, ଏସବୁ ଆମର ଡିସ୍କାର୍ଡ ହୁଏ। ତ ୟେଲୋ ବ୍ୟାଗ୍ରେ ହିଁ ଏଇଟା ପଡ଼ିବ, ଯେଉଁଟାକି ଆମର ହେଲା ଡେଡ଼୍ ବଡ଼ି। ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କ ତ ଜଣାଥିବ, ତଥାପି ମୁଁ ଆପଣଙ୍କୁ ରିକଲ୍ କରିଦେଉଛି କି ଇନଫେକ୍ଟେଡ଼ ପ୍ଲାଷ୍ଟିକ୍ ସିରିଞ୍ଜେସ୍, ଗ୍ଲୋଭ୍ସ, ପ୍ଲାଷ୍ଟିକ୍ ୱେଷ୍ଟେଜ୍ ସବୁ ରେଡ଼୍ରେ ପଡ଼େ। ଦେଖନ୍ତୁ ଇନଫେକ୍ଟେଡ଼ ୱେଷ୍ଟ ଯେଉଁଟାକି ରହିଲା ସଏଲ, ଆନାଟୋମିକାଲ, କେମିକାଲ, ଲିକ୍ୱିଡ଼, ସାଇଟୋଟକ୍ସିକ୍, ଏସବୁ ଆମର ୟେଲୋରେ ପଡ଼େ। ଦେନ୍ ଦେଖନ୍ତୁ ଯେତିକି ସବୁ ରହିଲା ଗ୍ଲାସ୍ ୱେର୍, ଆଣ୍ଟିବାୟୋଟିକ୍ ଭାଇଲ୍ସ, ଆମ୍ପୁଲ୍ସ, ଏସବୁ ବ୍ଲୁରେ ପଡ଼େ। ଆଣ୍ଡ ଯେତିକି ସବୁ ସାର୍ପ ମାନେ ସାର୍ପ ଇନ୍ଷ୍ଟ୍ରୁମେଣ୍ଟ ଯେଉଁଟାକି ରହିଲା ନିଡ଼ିଲ୍, କଟ୍ ଗ୍ଲାସେସ୍, ଏଇଟା ସବୁ ଆମର ହ୍ୱାଇଟ୍ ଜାର୍ରେ ପଡ଼େ। ତ ଏଇଟା ଆପଣଙ୍କର ରିକଲ୍ କରିଦେଇଛି ଭାବୁଛି। ତ ଦେଖନ୍ତୁ, ତ ଆର ଆନ୍ସର ତ ହେଲା ଆନ୍ସର ଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦ ଥର୍ମୋ ରେଗୁଲେସନ୍ ସେଣ୍ଟର ଇଜ୍ ଲୋକେଟେଡ୍ ଆଟ୍। ତ ଆମର ଯେଉଁ ବଡ଼ିର ଥର୍ମୋ ରେଗୁଲେସନ୍ ସେଣ୍ଟର ସେଇଟା କେଉଁଟା, ଯାହାକୁ ଆମେ ଥର୍ମୋ ରେଗୁଲେସନ୍ ସେଣ୍ଟର କହୁ, ଯେଉଁଟାକି ଆମର ଟେମ୍ପରେଚର ବି ମାନେ ମେଣ୍ଟେନ୍ କରେ? ତ ଦେଖନ୍ତୁ, ଅପସନ୍ ଏ ହାଇପୋଥାଲାମସ୍, ଅପସନ୍ ବି ସେରେବ୍ରମ୍, ଅପସନ୍ ସି ପିଟ୍ୟୁଟାରୀ, ଅପସନ୍ ଡି ଦ୍ୟାଟ୍ ଇଜ୍ ମେଡ଼ୁଲା। ତ ରାଇଟ୍ ଆନ୍ସର କ'ଣ ହେବ?
ଯଦି ଆପଣଙ୍କୁ ଜଣା ଅଛି ନିଶ୍ଚିନ୍ତ ତଳେ କମେଣ୍ଟ କରିଦିଅନ୍ତୁ। 8 ନମ୍ବର କୋଶ୍ଚିନ୍ର ଏଇଟା ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି, ତ ଦେଖନ୍ତୁ ଥର୍ମୋରେଗୁଲେସନ୍ ସେଣ୍ଟର କହିଲେ ଆମେ କ'ଣ ବୁଝୁ ନା ହାଇପୋଥାଲାମସ୍। ତ ଆମର ଯେଉଁ ରହିଲା ଥର୍ମୋରେଗୁଲେସନ୍ ସେଣ୍ଟର ତାକୁ ମାନେ ଇଏ କିଏ କରେ ନା ଆମର ହାଇପୋଥାଲାମସ୍, ତାକୁ ହାଇପୋଥାଲାମସ୍ ଅଣ୍ଡରରେ ସେ ରେଗୁଲେସନ୍ ହୁଏ। ଠିକ୍ ଅଛି, ତ 8 ନମ୍ବରର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତ ଦେଖନ୍ତୁ ଆମର ଯେଉଁ ବ୍ରେନ୍ ଭିତରେ ରହିଲା ହାଇପୋଥାଲାମସ୍, ଏଇଟା ଆମର ବଡିର ଟେମ୍ପରେଚରକୁ ରେଗୁଲେଟ୍ କରେ ହାଇପୋଥାଲାମସ୍। ଦେଖନ୍ତୁ 9 ନମ୍ବର, ଦ ଡିଫରେନ୍ସ ବିଟୱିନ୍ ଓରାଲ୍ ଆଣ୍ଡ ଆକ୍ଜିଲାରୀ ଟେମ୍ପରେଚର। ତ ଓରାଲ୍ ଆଉ ଆକ୍ଜିଲାରୀ ଟେମ୍ପରେଚର ଭିତରେ ଡିଫରେନ୍ସ କେତେ? ତ ଦେଖନ୍ତୁ ଇଏ ସେଲସିୟସରେ ଦେଇଛି, ଅପସନ୍ ଏ 1 ଡିଗ୍ରୀ ସେଲସିୟସ, ଅପସନ୍ ବି 1.6 ଡିଗ୍ରୀ ସେଲସିୟସ, ଅପସନ୍ ସି 0.6 ଡିଗ୍ରୀ ସେଲସିୟସ, ଅପସନ୍ ଡି ଦ୍ୟାଟ୍ ଇଜ୍ 3 ଡିଗ୍ରୀ ସେଲସିୟସ। ତ ଏଇଟା ଫାରେନହାଇଟରେ ଦେଇନି କିନ୍ତୁ ଦେଇଛି କେଉଁଥିରେ ନା ସେଲସିୟସରେ। ତ ଆପଣଙ୍କୁ ଏଠି ସେଲସିୟସରେ ଭାବିବାର ଅଛି। ତ ଦେଖନ୍ତୁ ଆର ରାଇଟ୍ ଆନ୍ସର କ'ଣ ହେବ, ରାଇଟ୍ ଆନ୍ସର ହେଉଛି 9 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଦ୍ୟାଟ୍ ଇଜ୍ 0.6 ଡିଗ୍ରୀ ସେଲସିୟସ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆର ନର୍ମାଲ କେତେ, ନର୍ମାଲ ଓରାଲ ନର୍ମାଲ ଆକ୍ଜିଲାରୀର ଟେମ୍ପରେଚର କେତେ ଦେଖାଇ ଦେଉଛି। ତ ଟେମ୍ପରେଚର ଚାର୍ଟ ଆପଣଙ୍କ ପାଇଁ ଗୋଟେ ରଖିଛି। ଦେଖନ୍ତୁ ଓରାଲର ଆମର ନର୍ମାଲ ଟେମ୍ପରେଚର ହେଉଛି 37.6, ଦ୍ୟାଟ୍ ଇଜ୍ ଆମର ମାଉଥରେ ଯେଉଁଟା ଆମେ ମାପୁ। ତ ଏଇଟା ଟିମ୍ପାନିକ ତ ଛାଡ଼ନ୍ତୁ, ଏଇଟା ଇୟର୍ରେ ମପା ହୁଏ। ରେକ୍ଟାଲ ଦେଖନ୍ତୁ, ରେକ୍ଟାଲରେ ହେଉଛି 99.6 ଡିଗ୍ରୀ ଫାରେନହାଇଟ୍ ଆଣ୍ଡ 37.6 ଡିଗ୍ରୀ ସେଲସିୟସ୍। ଆକ୍ଜିଲାରରେ ହେଉଛି 36.6 ଡିଗ୍ରୀ ସେଲସିୟସ୍ ଆଣ୍ଡ 97.6। ତ ଦେଖନ୍ତୁ ଆମର ଦେଇଥିଲା ଓରାଲ ଆଉ ଆକ୍ଜିଲାରୀ, ତ 36.6 ଓରାଲରେ ହେଉଛି 37। ତ ତା ଦେହରେ କେତେ ଡିଫରେନ୍ସ ରହିଲା ନା 0.6। ଠିକ୍ ଅଛି, ତ 0.6 ଆମର ରାଇଟ୍ ଆନ୍ସର। ତ ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। ତ ଯଦି ବି ଆପଣମାନଙ୍କୁ ଏଇଟା ଜଣା ନାହିଁ ନିଶ୍ଚିନ୍ତ ସ୍କ୍ରିନଶଟ୍ ମାରିକି ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ କ'ଣ ଦେଇଛି, 10 ନମ୍ବର, ଆବସେନ୍ସ ଅଫ୍ ବ୍ରିଦିଂ ଇଜ୍ ନୋନ୍ ଆଜ୍। ତ ଆମର ଗୋଟେ ପେସେଣ୍ଟରେ ଯେତେବେଳେ ବ୍ରିଦିଂ ଆମର ଆବସେନ୍ସ ରୁହେ ତାକୁ ଗୋଟେ ୱାର୍ଡ଼ରେ ଆମେ କ'ଣ କହିବା, ଡିସ୍ନିଆ ନା ଆପ୍ନିଆ ନା ଟାକିପ୍ନିଆ ନା ବ୍ରାଡ଼ିପ୍ନିଆ। ଆପଣଙ୍କୁ ଏସବୁର ଡାଇରେକ୍ଟ ଆନ୍ସର ଜଣା ମାନେ ଏଇଟା ଟୋଟାଲ ଡାଇରେକ୍ଟ କୋଶ୍ଚିନ୍। ଏସବୁ କୋଶ୍ଚିନ୍ ଏସବୁ ଟର୍ମକୁ ବି ମଧ୍ୟ ଆପଣମାନେ ବହୁତ ମାନେ ୟୁଜ୍ କରିଥିବେ ମେଡ଼ିକାଲି। ଦେଖନ୍ତୁ ଆମର ବ୍ରାଡ଼ିକାର୍ଡ଼ିଆ କହିଲେ, ବ୍ରାଡ଼ିପ୍ନିଆ କହିଲେ ଆମର ରେସ୍ପିରେସନ୍ ରେଟ୍ ଯଦି ଲୋ ହେଲା ଆମେ ତାକୁ ବ୍ରାଡ଼ିପ୍ନିଆ କହୁ। ତ ଟାକିପ୍ନିଆ କହିଲେ ଆମର ରେସ୍ପିରେସନ୍ ରେଟ୍ ଯଦି ହାଇ ହେଲା ଆମେ ତାକୁ ଟାକିପ୍ନିଆ କହୁ। ଡିସ୍ନିଆ କହିଲେ ଡିଫିକଲ୍ଟି ଇନ୍ ବ୍ରିଦିଂ, ଆପ୍ନିଆ କହିଲେ ଆବସେନ୍ସ ଅଫ୍ ବ୍ରିଦିଂ। ତ ଆମର ରାଇଟ୍ ଆନ୍ସର ହେଉଛି ଦ୍ୟାଟ୍ ଇଜ୍ ଆପ୍ନିଆ, ଆପ୍ନିଆ କହିଲେ ଆବସେନ୍ସ ଅଫ୍ ବ୍ରିଦିଂ। ଠିକ୍ ଅଛି, ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଜଣାପଡ଼ିଥିବ। ତ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, କ୍ୟାନ୍ସର ଅଫ୍ ସର୍ଭିକ୍ସ ଇଜ୍ କଜ୍ଡ ବାଇ। ତ କ୍ୟାନ୍ସର ଅଫ୍ ସର୍ଭିକ୍ସ, ତ ଆମର ଥିଲେ କ୍ୟାନ୍ସର ଅଫ୍ ସର୍ଭିକ୍ସ କେଉଁ ଭାଇରସ୍ ଦ୍ୱାରା କି କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୁଏ? ତ ଦେଖନ୍ତୁ ଅପସନ୍ ଏ ହ୍ୟୁମାନ୍ ଇମ୍ୟୁନୋଡିଫିସିଏନ୍ସି ଭାଇରସ୍, ଅପସନ୍ ବି ହ୍ୟୁମାନ୍ ଡିପ୍ଲୋଏଡ଼୍ ଭାଇରସ୍, ଅପସନ୍ ସି ହ୍ୟୁମାନ୍ ପାପିଲୋମା ଭାଇରସ୍, ଅପସନ୍ ଡି ଦ୍ୟାଟ୍ ଇଜ୍ ରୋଟା ଭାଇରସ୍। ତ 11 ନମ୍ବର ରାଇଟ୍ ଆନ୍ସର କ'ଣ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବାର ଅଛି। ତ ଯଦି ଜାଣିଛନ୍ତି ମଧ୍ୟ କମେଣ୍ଟ କରିଦିଅନ୍ତୁ। ତ ରାଇଟ୍ ଆନ୍ସର ହେଉଛି ଦ୍ୟାଟ୍ ଇଜ୍ ଅପସନ୍ ସି ହ୍ୟୁମାନ୍ ପାପିଲୋମା ଭାଇରସ୍। ତ ଠିକ୍ ଅଛି, ହ୍ୟୁମାନ୍ ପାପିଲୋମା ଭାଇରସ୍ କ'ଣ କରେ ନା ଆମର କ୍ୟାନ୍ସର ଅଫ୍ ସର୍ଭିକ୍ସକୁ କରାଏ। ଠିକ୍ ଅଛି, ତ ହ୍ୟୁମାନ୍ ପାପିଲୋମା ଭାଇରସ୍ର ରାଇଟ୍ ଆନ୍ସର ହେଉଛି, ଦେଖିଦିଅନ୍ତୁ ଆମର ମେନ୍ଲି କ'ଣ କ'ଣ ହ୍ୟୁମାନ୍ ପାପିଲୋମା ଭାଇରସ୍ ମାନେ କାହାକୁ ମେନ୍ଲି ଆଫେକ୍ଟ କରେ, ଏଇଟା ବି ମୁଁ ମଧ୍ୟ ଗୋଟେ ଇମେଜ୍ କହିଦେଇଛି ଯେଉଁଟାକି ରହିଲା ହାଇ ରିସ୍କ ପାପିଲୋମା ଭାଇରସ୍ SPV ଆମର ଯେଉଁଟା ବି ପଠା ହୁଏ ଜାଣିଥିବେ ଆପଣ। ଭଲ୍ଭୋଲାର୍ କ୍ୟାନ୍ସର, ଓରୋଫ୍ୟାରେଞ୍ଜିଆଲ୍ କ୍ୟାନ୍ସର, ସର୍ଭାଇକାଲ୍ କ୍ୟାନ୍ସର, ଆନାଲ୍ କ୍ୟାନ୍ସର, ଜେନାଇଟାଲ୍ ୱାର୍ଡ଼ସ୍, ପେନାଇଲ୍ କ୍ୟାନ୍ସର। ତ ଏଇ ଯେଉଁ ଆମର ରହିଲା ପାପିଲୋମା ଭାଇରସ୍ ଏଇ ସବୁ କ୍ୟାନ୍ସର କରାଇଥାଏ। ତ ବହୁତ ଡେଞ୍ଜର ଭାଇରସ୍ ଇଏ, ତ ମେନ୍ଲି ଏଇଟା ରିପ୍ରଡ଼କ୍ଟିଭ୍ ସିଷ୍ଟମ୍ ପ୍ରାୟ ଆମର ଆଫେକ୍ଟେଡ୍ କରାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, 12 ନମ୍ବର, ହାଉ ମେନି କ୍ୟାଲୋରିଜ୍ କ'ଣ କହିଲା ନା ହାଉ ମେନି କ୍ୟାଲୋରିଜ୍ ଆର୍ ପ୍ରୋଭାଇଡ଼େଡ଼ ବାଇ 1 ଗ୍ରାମ ଅଫ୍ ପ୍ରୋଟିନ୍। ତ ତା କହିବା କଥା କି 1 ଗ୍ରାମ ପ୍ରୋଟିନ୍ ଇଜ୍ ଇକ୍ୱାଲ୍ ଟୁ ହାଉ ମେନି କ୍ୟାଲୋରିଜ୍, ମାନେ କେତେ ପ୍ରୋଭାଇଡ଼ କରେ ଆମକୁ କ୍ୟାଲୋରି। ତ 12 ନମ୍ବର ଅପସନ୍ ଦେଖନ୍ତୁ, 8, 10, 4, 6। ତ ଆର ରାଇଟ୍ ଆନ୍ସର ଆପଣଙ୍କୁ କହିବାର ଅଛି। ତ ଦେଖନ୍ତୁ 1 ଗ୍ରାମ ଅଫ୍ ପ୍ରୋଟିନ୍ ଆମକୁ କେତେ କ୍ୟାଲୋରି ପ୍ରୋଭାଇଡ଼ କରେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଦ୍ୟାଟ୍ ଇଜ୍ 4। ତ 4 ଆମକୁ କ୍ୟାଲୋରି ପ୍ରୋଭାଇଡ଼ କରେ 1 ଗ୍ରାମ ଅଫ୍ ପ୍ରୋଟିନ୍। ତ ମୁଁ ଆପଣଙ୍କୁ ଦେଖାଇଦେଉଛି, ଦେଖିଦିଅନ୍ତୁ, ଇଚ୍ ଗ୍ରାମ ଅଫ୍ କାର୍ବୋହାଇଡ୍ରେଟ୍ ଆଣ୍ଡ ପ୍ରୋଟିନ୍ ଇଲ୍ଡ 4 କ୍ୟାଲୋରିଜ୍ ଗ୍ରାମ। ଠିକ୍ ଅଛି, ଆମର କାର୍ବୋହାଇଡ୍ରେଟ୍ ହେଉ କି ପ୍ରୋଟିନ୍ ହେଉ ଆମକୁ 4 କ୍ୟାଲୋରିଜ୍ ପର୍ ଗ୍ରାମ, 1 ଗ୍ରାମକୁ ଆମକୁ 4 କ୍ୟାଲୋରିଜ୍ ଦେଇଥାନ୍ତି। ଦେନ୍ ଆମର ଫ୍ୟାଟ୍ କେତେ ଦିଏ ନା 9 କ୍ୟାଲୋରିଜ୍। ଠିକ୍ ଅଛି, ଆପଣଙ୍କୁ ଫ୍ୟାଟ୍ର ବି ମନେ ରଖିବାର ଅଛି, 9 କ୍ୟାଲୋରିଜ୍ ଫ୍ୟାଟ୍ ଦେଇଥାଏ ଆଉ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଆମକୁ 4 କ୍ୟାଲୋରିଜ୍ ଦେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 13 ନମ୍ବର, ହାଇପର୍ ଏମେସିସ୍ ଗ୍ରାଭିଡ଼ାରମ୍ ମିନ୍ସ। ତ ହାଇପର୍ ଏମେସିସ୍ ଗ୍ରାଭିଡ଼ାରମ୍ କହିଲେ ଆମକୁ କ'ଣ ବୁଝାଏ? ଠିକ୍ ଅଛି, ଅପସନ୍ ଦେଖନ୍ତୁ, ଫୁଡ୍ କାର୍ଭିଂ, ଏକ୍ସେସିଭ୍ ଭୋମିଟିଂ, ମର୍ନିଂ ସିକ୍ନେସ୍, ଲେଥାର୍ଜି। ତ ହାଇପର୍ ଏମେସିସ୍ କହିଲେ ଆମର ଏଇଟା ମାନେ ଆପଣମାନେ ଜାଣିପାରୁଥିବେ ଆମର ମେନ୍ଲି ଏଇଟା ଗ୍ରାଇଣ୍ଡିଂ ପାର୍ଟକୁ ବୁଝାଏ, ଏଇଟା ଗ୍ରାଇଣ୍ଡିଂରେ ବି ଆପଣମାନେ ବହୁତ ଏ ଟର୍ମ ୟୁଜ୍ କରିଥିବେ। ତ ହାଇପର୍ ଏମେସିସ୍ ଗ୍ରାଭିଡ଼ାରମ୍ କହିଲେ କ'ଣ ବୁଝାଏ,
ଫୁଡ଼୍ କ୍ରାଭିଂ ନୁହେଁ, ମର୍ଣ୍ଣିଂ ସିକନେସ୍ ନୁହେଁ, ଲିଥାର୍ଜି ବି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ଦ୍ୟାଟ୍ ଇଜ୍ ଏକ୍ସେସିଭ୍ ଭୋମିଟିଂ। ତ ଏକ୍ସେସିଭ୍ ଭୋମିଟିଂ ଯେତେବେଳେ ଆମର ପ୍ରେଗନେନ୍ସି ଟାଇମ୍ରେ ହୁଏ ତ ଆମେ ତାକୁ ହାଇପର୍ ଏମିସିସ୍ ଗ୍ରାଭିଡାରମ୍ ବୋଲି କହିଥାଉ। ତ ଦେଖନ୍ତୁ 13 ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି। ତ ଆମର ଏକ୍ସେସିଭ୍ ଭୋମିଟିଂ ହେବା ପାଇଁ ଯେତେ ପ୍ରେଗନେନ୍ସି ଟାଇମ୍ରେ ଆମେ ତାକୁ ହାଇପର୍ ଏମିସିସ୍ ଗ୍ରାଭିଡାରମ୍ ହୁଏ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା 14। ଅନ୍ସେଟ୍ ଅଫ୍ ପ୍ୟୁବର୍ଟି ବିଫୋର୍ ଦି ଏଜ୍ ଅଫ୍ 8 ଇୟର୍ସ ଇନ୍ ଗାର୍ଲସ୍ ଇଜ୍ କଲ୍ଡ। ତ ପ୍ୟୁବର୍ଟି ଏଜ୍ ପୂର୍ବରୁ, ମାନେ 8 ଇୟର୍ସ ପୂର୍ବରୁ ଯେତେବେଳେ ଆମର ପ୍ୟୁବର୍ଟି ଦେଖାଯାଏ ତ ଆମେ ତାକୁ କ'ଣ ବୋଲି କହିଥାଉ, ମାନେ ଝିଅ ପିଲାଙ୍କ ପାଖରେ ତ କ'ଣ ବୋଲି ଆମେ କହିଥାଉ, ଇୟର୍ଲି ପ୍ୟୁବର୍ଟି, ନା ମିନାର୍ଜି, ନା ଡିଲର୍ଡ ପ୍ୟୁବର୍ଟି, ନା ପିକୋସିୟସ୍ ପ୍ୟୁବର୍ଟି, ଠିକ୍ ଅଛି। ତ 8 ବର୍ଷ ପୂର୍ବରୁ, ମାନେ ପ୍ୟୁବର୍ଟି ପୂର୍ବରୁ ଯଦି ଆମର ପ୍ୟୁବର୍ଟି ଦେଖାଗଲା, ମାନେ ମେନଲି ପ୍ୟୁବର୍ଟି ଏଜ୍ ଯେତିକି ଆମର ଥାଏ ତ ତା ପୂର୍ବରୁ ଯଦି ଆମର ପ୍ୟୁବର୍ଟି ଦେଖାଗଲା ଗାର୍ଲସ୍ମାନଙ୍କ ଠାରେ ତ ଆମେ ତାକୁ କ'ଣ ବୋଲି କହିଥାଉ, ଠିକ୍ ଅଛି। ତ ଆମେ ତାକୁ କ'ଣ ବୋଲି କହିଥାଉ, ନା ପ୍ରିକୋସିୟସ୍ ପ୍ୟୁବର୍ଟି। ତ ଆପଣମାନଙ୍କ ମଧ୍ୟରେ ବହୁତ ଡାଉଟ୍ ଆସୁଥିବ କି ଏଲି ପ୍ୟୁବର୍ଟି, କାରଣ ପ୍ୟୁବର୍ଟି ପୂର୍ବରୁ ହେଉଛି, କିନ୍ତୁ ଏଲି ପ୍ୟୁବର୍ଟି ଜମା ବି ନୁହେଁ। ତ ଆର୍ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି, ଦ୍ୟାଟ୍ ଇଜ୍ ପ୍ରିକୋସିୟସ୍ ପ୍ୟୁବର୍ଟି, ଠିକ୍ ଅଛି। ତ 14 ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି। ତ ଦେଖିଦିଅନ୍ତୁ, ଆମର ରହିଲା ପ୍ରିକୋସିୟସ୍ ପ୍ୟୁବର୍ଟି ଇଜ୍ ହ୍ୱେନ୍ ଏ ଚାଇଲ୍ଡସ୍ ବଡି ବିଗିନ୍ସ ଚେଞ୍ଜିଂ ଇଣ୍ଟୁ ଦ୍ୟାଟ୍ ଅଫ୍ ଆନ୍ ଆଡଲ୍ଟ ପ୍ୟୁବର୍ଟି ଟୁ ସୁନ୍। ତ ଆମର ମେନ୍ଲି ପ୍ୟୁବର୍ଟି ପୂର୍ବରୁ ଯଦି ଆମର ପ୍ୟୁବର୍ଟି ହେଉଛି, ମାନେ ପ୍ୟୁବର୍ଟି ଏଜ୍ ପୂର୍ବରୁ ଯଦି ଆମର ପ୍ୟୁବର୍ଟି ହେଉଛି ତ ଆମେ ତାକୁ ପ୍ରିକୋସିୟସ୍ ପ୍ୟୁବର୍ଟି କହିବା, ଯେଉଁଟାକି ଝିଅ ପିଲାମାନଙ୍କ ମଧ୍ୟରେ ପ୍ୟୁବର୍ଟି ଏଜ୍ ରହିଲା 8 ଆଉ ଆମର ପୁଅ ପିଲାମାନଙ୍କଠି ରହିଲା 9। ତ 8 ବର୍ଷ ଝିଅ ପିଲାଙ୍କ ପୂର୍ବରୁ ଆଉ ଯଦି 9 ବର୍ଷ ପୁଅ ପିଲାଙ୍କ ପୂର୍ବରୁ ହେଉଛି ତ ଆମେ ତାକୁ ପ୍ରିକୋସିୟସ୍ ପ୍ୟୁବର୍ଟି ବୋଲି କହିଥାଉ। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ଫାଷ୍ଟ ଫର୍ମ ମିଲ୍କ ସିକ୍ରେଟେଡ୍ ବାଏ ବ୍ରେଷ୍ଟ ଡ୍ୟୁରିଂ ଦ ଫାଷ୍ଟ 3 ଡେଜ୍ ଫଲୋଇଙ୍ଗ ଡେଲିଭରି ଇଜ୍ କଲ୍ଡ। କ'ଣ କହିଲା ନା, ଆମର ଯେଉଁ ଫାଷ୍ଟ ଡେଲିଭରି ପରେ ଯେଉଁ ଫାଷ୍ଟ ମିଲ୍କ ଆମର ପ୍ରଡ୍ୟୁସ୍ ହୁଏ 3 ଦିନ ଯାଏ, ତ ଆମେ ତାକୁ କ'ଣ ବୋଲି କହିଥାଉ, ଅପ୍ସନ୍ ଏ ଟ୍ରାନ୍ଜିସନାଲ୍ ମିଲ୍କ, ଅପ୍ସନ୍ ବି ହାଇଣ୍ଡ ମିଲ୍କ, ଅପ୍ସନ୍ ସି କୋଲୋଷ୍ଟ୍ରମ୍, ଅପ୍ସନ୍ ଡି ଦ୍ୟାଟ୍ ଇଜ୍ ଫୋର୍ ମିଲ୍କ। ତ ଆମେ ତାକୁ କ'ଣ ବୋଲି କହିଥାଉ, କହିଥାଉ କ'ଣ ନା, ଅପ୍ସନ୍ ସି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ କୋଲୋଷ୍ଟ୍ରମ୍। ଆପଣଙ୍କୁ ଏଇଟା ନିଶ୍ଚିନ୍ତ ଜଣାଥିବ, ମଦର୍ର ଫାଷ୍ଟ ମିଲ୍କ ଆମର ଯେଉଁଟା ପ୍ରଡ୍ୟୁସ୍ ହୁଏ ତ ଆମେ ତାକୁ କୋଲୋଷ୍ଟ୍ରମ୍ ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ ହେଉଛି କୋଲୋଷ୍ଟ୍ରମ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ହ୍ୱାଟ୍ ଇଜ୍ ଦ ସୁପରଫିସିଆଲ ଲେୟାର୍ ଅଫ୍ ସ୍କିନ୍। ତ ସ୍କିନ୍ର ସୁପରଫିସିଆଲ ଲେୟାର୍ କହିଲେ ସବୁଠୁ ଉପର ଲେୟାର୍ କ'ଣ ସ୍କିନ୍ର, ଠିକ୍ ଅଛି। ଦେଖନ୍ତୁ, ସିବାସିଏସ୍ ଗ୍ଲାଣ୍ଡ, ନା ଏପିଡର୍ମିସ୍, ନା ଡର୍ମିସ୍, ନା ହେୟାର୍। ତ ସ୍କିନ୍ର ସବୁଠୁ ଉପର ଲେୟାର୍ କହିଲେ କ'ଣ ବୁଝାଏ ନା, ଦେଖନ୍ତୁ ଆମର ଏପିଡର୍ମିସ୍ ଡର୍ମିସ୍ ଥାଏ ସ୍କିନ୍ ଲେୟାର୍, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ଏପିଡର୍ମିସ୍ ହେଉଛି ଆମର ସବୁଠୁ ସୁପରଫିସିଆଲ, ମାନେ ସବୁଠୁ ଉପର ଲେୟାର୍ ହେଉଛି ସେ ଏପିଡର୍ମିସ୍। ମାନେ ଗୋଟେ ମୁଁ ଆପଣଙ୍କୁ ଗୋଟେ ସ୍କିନ୍ରେ ଦେଖେଇ ଦେଉଛି ଗୋଟେ ଇମେଜ୍, ଆପଣମାନେ ନିଶ୍ଚିନ୍ତ ସେଇଟା ବୁଝିପାରିବେ। ଦେଖନ୍ତୁ, ଗୋଟେ ସ୍କିନ୍ର ଏଇଟା ଗୋଟେ ପାର୍ଟ ନିଆଯାଇଛି, ତ ଉପର ପାର୍ଟ ଯେଉଁଟା ଆମର ରହିଲା ଆମର ଏପିଡର୍ମିସ୍, ଯେଉଁଟାକ ମିଡିଲ୍ ପାର୍ଟ ରହିଲା ଏଇଟା ଡର୍ମିସ୍, ଆଉ ଯେଉଁଟାକ ତଳ ପାର୍ଟ ରହିଲା ସ୍କିନ୍ର ତାକୁ କହନ୍ତି ହାଇପୋଡର୍ମିସ୍, ଠିକ୍ ଅଛି। ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ, ଯେଉଁଟାକି ସୁପରଫିସିଆଲ ରହିଲା ଏପିଡର୍ମିସ୍, ମିଡିଲ୍ ପାର୍ଟଟା ଡର୍ମିସ୍, ଆଉ ଲାଷ୍ଟ ପାର୍ଟଟା ରହିଲା ହାଇପୋଡର୍ମିସ୍, ଠିକ୍ ଅଛି। ତ ଆପଣଙ୍କୁ ବୁଝିବାରେ ଜମା ବି ଅସୁବିଧା ହେଇନଥିବ ତ ଭାବୁଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଆପିକାଲ୍ ପଲ୍ସ ଇଜ୍ ଫେଲ୍ଟ ଆଟ୍। ତ ଆପିକାଲ୍ ପଲ୍ସ କହିଲେ ଆପଣ ଯଦି ଜଣାଥିବ, ଆପଣମାନେ ନିଶ୍ଚିନ୍ତ ଏହାର ଆନ୍ସର୍ ଦେଇପାରିବେ। ତ ଆପିକାଲ୍ ପଲ୍ସ କହିଲେ କ'ଣ ବୁଝାଏ, ଆପିକାଲ୍ ପଲ୍ସ କ'ଣ, ମାନେ ଆପିକାଲ୍ ପଲ୍ସ ଆମେ କେଉଁଠୁ ଫିଲ୍ କରିବା? ତ ଦେଖନ୍ତୁ, ବିଲୋ ଜ ବନ୍, ଆଟ୍ ରିଷ୍ଟ, ଲେଫ୍ଟ ସାଇଡ୍ ଅଫ୍ ଦି ଚେଷ୍ଟ, ଟପ୍ ଅଫ୍ ଦି ଫୁଟ୍। ତ ଆପଣଙ୍କୁ ଆପିକାଲ୍ ପଲ୍ସ କେଉଁଠୁ ଫିଲ୍ ହେବ ବୋଲି ଆପଣଙ୍କୁ କହିବାର ଅଛି। ଯଦି ଆପଣଙ୍କୁ ଜଣା ଅଛି, ନିଶ୍ଚିନ୍ତ ବି କମେଣ୍ଟ କରିଦିଅନ୍ତୁ କି ଆପିକାଲ୍ ପଲ୍ସ 8 ଫିଲ୍ ହୁଏ। ତ ଦେଖନ୍ତୁ, ବିଲୋ ଜ ବନ୍ରେ କେବେ ବି ଆପିକାଲ୍ ପଲ୍ସ ଫିଲ୍ ହୁଏନି। ମେନ୍ଲି ଆପିକାଲ୍ ପଲ୍ସ ଆମର କେଉଁଠି ଫିଲ୍ ହୁଏ ନା, ହାର୍ଟରେ। ତ ହାର୍ଟର ପଲ୍ସ ଯେଉଁଟା ଆମର ଫିଲ୍ ହୁଏ, ଫିଲ୍ କରନ୍ତି, ତ ତାକୁ ଆମେ ଆପିକାଲ୍ ପଲ୍ସ କହୁ। ମେନ୍ଲି ବାଁ ପଟେ ଏଇଟା ଫିଲ୍ ହୁଏ, ଯେଉଁଟାକି ଆର ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ସି, ଠିକ୍ ଅଛି, ଲେଫ୍ଟ ସାଇଡ୍ ଅଫ୍ ଦି ଚେଷ୍ଟ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମେନ୍ଲି ଫିଜିସିଆନ୍ ମାନେ ପ୍ରାୟ ମାନେ ଆପିକାଲ୍ ପଲ୍ସକୁ ମଧ୍ୟ ଇଏ କରିଥାନ୍ତି, ହିୟରିଂ କରିଥାନ୍ତି। ଦେଖନ୍ତୁ, ଏଠି ଗୋଟେ ପେସେଣ୍ଟରେ ଲେଫ୍ଟ ସାଇଡ଼୍ରେ ଆମର ହାର୍ଟର ନିପଲ୍ ତଳକୁ ଆପଣମାନେ ମାନେ ହିୟରିଂ କରିପାରିବେ, ଆପିକାଲ୍ ପଲ୍ସ ଆପଣ ମଧ୍ୟ ଫିଲ୍ ବି କରିପାରିବେ, ଦେଖି ନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ନର୍ଭସ୍ ହୁଇଜ୍ କନଭେଜ୍ ସ୍ପେସିଆଲ୍ ସେନ୍ସୋରୀ ଇନଫର୍ମେସନ୍ ରିଲେଟେଡ୍ ଟୁ ସ୍ମେଲ୍। ତ କ'ଣ କରେ ନା, କେଉଁ ନର୍ଭ ଆମର ସେନ୍ସୋରୀ, ଯେଉଁଟା ରହିଲା କି ସ୍ମେଲ୍କୁ, ଯେଉଁ ସ୍ମେଲ୍ର ସେନ୍ସୋରୀ ଅଛି, ତ ଆମର କେଉଁ ନର୍ଭ ତାକୁ କଣ୍ଡକ୍ଟ କରେ, ଠିକ୍ ଅଛି, କେଉଁ ନର୍ଭ ଦ୍ୱାରା ଆମର ଯେଉଁ ସ୍ମେଲ୍ ରହିଲା ଆମର ସେଇଟା ସେନ୍ସୋରୀ ଇନଫର୍ମେସନ୍ ହୁଏ। ତ ଅକ୍ୟୁଲୋମୋଟର୍ ନର୍ଭ, ଅପ୍ଟିକ୍ ନର୍ଭ, ଅଲ୍ଫାକ୍ଟୋରୀ ନର୍ଭ, ପ୍ରୋକ୍ଲିୟାର୍ ନର୍ଭ। ତ ଦେଖନ୍ତୁ,
ଆଦରେ ଆପଣଙ୍କର ବହୁତ ମାନେ ଅପସନ୍ ଆସିପାରେ ଗୋଟେ ଗୋଟେ ମନରେ କି ଏଇଟା ହେବ ଏଇଟା ହେବ, ତ ମେନଲି ମୁଁ ଆପଣଙ୍କୁ କହି ରଖୁଛି ଯେଉଁଠି ଆସିଲା ଆପଣଙ୍କର ସ୍ମେଲ୍ ରିଲେଟେଡ୍, ତ ଆପଣଙ୍କୁ କେବଳ ଗୋଟେ ଆନ୍ସର୍ ଦେଖିବାର ଅଛି ଅଲଫାକ୍ଟୋରୀ, ଠିକ୍ ଅଛି। ତ ଅଲଫାକ୍ଟୋରୀ କହିଲେ ଆମର ସ୍ମେଲ୍ ନର୍ଭ ଯେଉଁଟାକି କୁହାଯାଏ, ଯେଉଁଟାକି ଆମର ସ୍ମେଲ୍ ରିଲେଟେଡ୍ ଯେଉଁ ନର୍ଭ ଆମର ସେନ୍ସୋରୀ କାମ କରେ, ତାକୁ ଆମେ ଅଲଫାକ୍ଟୋରୀ ନର୍ଭ ବୋଲି କହିଥାଉ, ଠିକ୍ ଅଛି। ତ ଅଲଫାକ୍ଟୋରୀ ନର୍ଭ ଆମର ମେନଲି ସ୍ମେଲ୍ ରିଲେଟେଡ୍, ତ ସ୍ମେଲ୍କୁ ଯେଉଁ ସେନ୍ସୋରୀ ପରସେପ୍ସନ୍ ହୁଏ ଆମର ସେଇଟା ଅଲଫାକ୍ଟୋରୀ ନର୍ଭ। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା, ଆଉ 19 ନମ୍ବର, ଅର୍ଗାନିଜିମ୍ ଦ୍ୟାଟ୍ କଜିଂ କଲେରା, ତ କେଉଁ ଅର୍ଗାନିଜିମ୍ ଦ୍ୱାରା କଲେରା ହୁଏ, ମାନେ କେଉଁ ଭାଇରସ୍ ଦ୍ୱାରା କି କେଉଁ ବ୍ୟାକ୍ଟେରିଆ ଦ୍ୱାରା ଆମର କଲେରା ଭାଇରସ୍। ଦେଖନ୍ତୁ ଅପସନ୍, ଅପସନ୍ ଏ ମାଇକୋବ୍ୟାକ୍ଟେରିୟମ୍ କୋଲେରି, ଇକୋଲି, ଭାଇବ୍ରିଓ କୋଲି, ଭାଇବ୍ରିଓ କୋଲେରେ, ସାଲମୋନେଲା କୋଲେରି। ତ ଆପଣଙ୍କୁ ଏଇଟା ବହୁତ ମାନେ ଦ୍ୱନ୍ଦ୍ୱରେ ପକାଇବ, ସବୁ କୋଲେରି ଅଛି, ଏ ତିନିଟା ଦେଖନ୍ତୁ କୋଲେରି ଅଛି, ତ ଆପଣଙ୍କୁ କେଉଁଟା ବାଛିବାର ଅଛି। ତ ଏଇଟା ବି ଇକୋଲି ଅଛି, ତ ଆପଣଙ୍କୁ ମନରେ ବହୁତ ଦ୍ୱନ୍ଦ୍ୱ ପକାଇବ। ଦେଖନ୍ତୁ ଆପଣଙ୍କୁ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ ବି ମନେ ରଖିବାକୁ ପଡ଼ିବ କି କୋଲେରା କାହା ଦ୍ୱାରା ହୁଏ। ଦେଖନ୍ତୁ କୋଲେରାଟା ମେନଲି ଆମର କାହା ଦ୍ୱାରା ହୁଏ, ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ଭାଇବ୍ରିଓ କୋଲେରି। ତ ଭିବ୍ରିଓ କୋଲେରି ଦ୍ୟାଟ୍ ଇଜ୍ ଦ କୋଲେରାର ମାନେ କଜିଂ ଏଜେଣ୍ଟ, ଠିକ୍ ଅଛି। ଆମର ଭିବ୍ରିଓ କୋଲେରି ଦ୍ୱାରା କଲେରା ହୁଏ। ଦେଖନ୍ତୁ କଲେରା ଇଜ୍ ଏ ଡେଡ଼ଲି, ମାନେ ଆଗରୁ ଆମର ବହୁତ କଲେରାରେ ବହୁତ ମାନେ ଲୋକ ମାନେ ଆମର ପ୍ରାଣ ହରାଇଛନ୍ତି, ବହୁତ ଗୋଟେ ଡେଡ଼ଲି ଭାଇରସ୍ ସେଇଟା ଆମର କ'ଣ ସେଇଟା ରହିଲା ଆମର ଭିବ୍ରିଓ କୋଲେରି। ତ ଭିବ୍ରିଓ କୋଲେରି ହେଉଛି କୋଲେରାର କଜିଂ ଏଜେଣ୍ଟ। ତ ଦେଖନ୍ତୁ, ତ ନେକ୍ସଟ ଯିବା ଆମେ 20 ନମ୍ବର, ୱାର୍ଲଡ ହେଲ୍ଥ ଡେ ଇଜ୍ ଅବଜର୍ଭ ଅନ୍, ତ ୱାର୍ଲଡ ହେଲ୍ଥ ଡେ ଆମର କେବେ ଅବଜର୍ଭ ହୁଏ, ତ ଏଇଟା ଏବେ ରିସେଣ୍ଟଲି ଯାଇଛି, ଯଦି ଆପଣମାନେ ନିଶ୍ଚିନ୍ତ ମାନେ ଅବଜର୍ଭ କରିଥିବେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ, ଅପସନ୍ ଦେଖନ୍ତୁ 7 ଏପ୍ରିଲ, 8 ମେ, 9th ଜୁନ୍, 10th ଜୁନ୍। ତା'ର ରାଇଟ୍ ଆନ୍ସର୍ କ'ଣ ହେବ, ୱାର୍ଲଡ ହେଲ୍ଥ ଡେ ଆମର କେବେ ଅବଜର୍ଭ ହୁଏ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ୟାଟ୍ ଇଜ୍ 7th ଏପ୍ରିଲ। ତ ସବୁ ଇୟର୍ର 7th ଏପ୍ରିଲରେ ଆମର ୱାର୍ଲଡ ହେଲ୍ଥ ଡେ ପାଳନ ହୁଏ, ତ ଯେଉଁଟାକି ଏବେ ଗଲା ଏଇ ଆମର ପୂର୍ବ ଏପ୍ରିଲ ମାସରେ ପାଳନ ହୋଇଥିଲା। ତ ଠିକ୍ ଅଛି, 20 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ, ସେରମ୍ ହେପାଟାଇଟିସ୍, ସେରମ୍ ହେପାଟାଇଟିସ୍ ଇଜ୍ ଅଲସୋ ନୋନ୍ ଆଜ୍, ତ ସେରମ୍ ହେପାଟାଇଟିସ୍କୁ ଆମେ ଅଲଗା କେଉଁ ମାନେ କ'ଣ କହିଥାଉ, ଠିକ୍ ଅଛି। ଅପସନ୍ ଏ ଦେଖନ୍ତୁ ହେପାଟାଇଟିସ୍ ଇ, ଅପସନ୍ ବି ହେପାଟାଇଟିସ୍ ବି, ଅପସନ୍ ସି ହେପାଟାଇଟିସ୍ ଏ, ଅପସନ୍ ଡି ଦ୍ୟାଟ୍ ଇଜ୍ ବ୍ୟାକ୍ଟେରିଆଲ୍ ହେପାଟାଇଟିସ୍। ତ ଆମେ ସେରମ୍ ହେପାଟାଇଟିସ୍କୁ ଅଲଗା କ'ଣ କହିଥାଉ ଦେଖନ୍ତୁ, ଆର୍ ରାଇଟ୍ ଆନ୍ସର୍ କ'ଣ ହେବ, ରାଇଟ୍ ଆନ୍ସର୍ ହେଉଛି ଆନ୍ସର୍ ବି, ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ହେପାଟାଇଟିସ୍ ବି। ତ ହେପାଟାଇଟିସ୍ ବି କହିଲେ ହେପାଟାଇଟିସ୍ ବିକୁ ଆମେ ଅଲଗା ନାଁରେ ସେରମ୍ ହେପାଟାଇଟିସ୍ ବି କହିପାରିବା, ତ ହେପାଟାଇଟିସ୍ ବି ହେଉଛି ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ, ଯଦି ଆପଣମାନେ ଦେଖିଛନ୍ତି ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟି, ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର୍ କରନ୍ତୁ, ଯେମିତିକି ସିଏ ମଧ୍ୟ ଏ ଭିଡ଼ିଓକୁ ହେଲ୍ପଫୁଲ୍ କିଛି ପାଇପାରିବେ ଏ ଭିଡ଼ିଓରୁ। ତ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ତ ଆଜି ପାଇଁ ରହିଲି, ଆଜି ପାଇଁ ଏତିକି, ନେକ୍ସଟ ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଜୟ ଜଗନ୍ନାଥ।